ଗୋଟେ ବଢ଼ିଆ କଥା ଆଜ୍ଞା, ଜ୍ଞାନୀ ବାପାମାନେ ମନେ ରଖିବେ। ରାଜା ଥାନ୍ତି ବିକ୍ରମାଦିତ୍ୟ। ଯୋଉ ବିକ୍ରମାଦିତ୍ୟ ଅଷ୍ଟ ବେତାଳ ସାଧନ କରିଥିଲେ, ଯୋଉ ବିକ୍ରମାଦିତ୍ୟ ଦ୍ୱିତୀୟ ଶିବ ବୋଲି ଖ୍ୟାତି ପାଇଛନ୍ତି, ଯୋଉ ବିକ୍ରମାଦିତ୍ୟଙ୍କର ସଭାରେ ନବରତ୍ନ ଘଟକର୍ପର ବରାହ ମିହିର କାଳିଦାସ ବରରୁଚି ନବରତ୍ନ ପଣ୍ଡିତମାନେ ଥିଲେ, ଆଉ ଯୋଉ ବିକ୍ରମାଦିତ୍ୟ ନ୍ୟାୟପରାୟଣ ଧର୍ମବନ୍ତ ଦେବତାଙ୍କ ସାଙ୍ଗରେ ସମାନ ହେଉଛନ୍ତି ବିକ୍ରମାଦିତ୍ୟ, ସେଇ ବିକ୍ରମାଦିତ୍ୟଙ୍କ କଥା ମନ ଦେଇକି ଶୁଣନ୍ତୁ। ରାଜ୍ୟ ଶାସନ କରୁଛନ୍ତି ବିକ୍ରମାଦିତ୍ୟ। ତାଙ୍କର ରାଜ୍ୟର ନାଁ ଉଜ୍ଜ୍ୱଳ। ଉଜ୍ଜ୍ୱଳ ରାଜ୍ୟର ରାଜା ହେଉଛନ୍ତି ବିକ୍ରମାଦିତ୍ୟ। ପୁତ୍ର ସମ ପାଳନ କରୁଛନ୍ତି ପ୍ରଜାମାନଙ୍କୁ। କିନ୍ତୁ ଦିନେ ହଠାତ୍ ବିକ୍ରମାଦିତ୍ୟଙ୍କର କ'ଣ ମୁଣ୍ଡରେ ପଶିଲା, କ'ଣ ଭାବିଲେ, ହଠାତ୍ ଦିନେ ଉଠିଲେ ରାତି ଅଧ, ରାଜ୍ୟ ଛାଡ଼ିକି ଚାଲିଗଲେ। କୁଆଡ଼େ ଗଲେ କେହି ବି ଜାଣନ୍ତିନି, ରାଜ୍ୟ ଛାଡ଼ିଲେ ଚାଲିଗଲେ। ଅନେକ ତୀର୍ଥ ବ୍ରତ, ଅନେକ ନଦ ନଦୀ, ଅନେକ ଜାଗାରେ ବୁଲି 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 ଶେଷରେ ବହୁତ ଦିନ ବିତିଗଲା। ବିକ୍ରମାଦିତ୍ୟ ଚାଲିଯିବା ପରେ ଏଣେ ରାଜ୍ୟ ହେଇଗଲା ଅରାଜକ। କିନ୍ତୁ ବିକ୍ରମାଦିତ୍ୟ ବୁଲୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ଯେଉଁ ତୀର୍ଥ ଦେଖୁଛନ୍ତି ସେଠି ଯାଇକି ମୁଣ୍ଡ ମାରୁଛନ୍ତି, ତୀର୍ଥରେ ଗାଧଉଛନ୍ତି, ବହୁତ ଆନନ୍ଦ ପାଉଛନ୍ତି। ବାବାମାନେ, ଜୀବନ ସାରା ତ ଆମେ ଘର କାମରେ ବ୍ୟସ୍ତ ରହିଲେ, ଦିନମାନ ରାତି ସାରା ଆମେ କାର୍ଯ୍ୟ ବ୍ୟସ୍ତ। ଦିନେ ଗେଲ ଦୁଃଖେ ସୁଖେ, ରାତ୍ରେ ଗେଲ ନିଦେ, ଦିନେ ନା ଭଜିଲ କୃଷ୍ଣ ଚରଣାର ବିନ୍ଦେ। ଆମ ଦିନରେ ଦୁଃଖ ସୁଖରେ ଚାଲିଲେ, ରାତିରେ ନିଦ ହେଲା ଶୋଇଗଲେ। ସମୟ କାହିଁ ଭଗବାନଙ୍କ ନାମ ନେବା ପାଇଁ? ଏଇ କଥାକୁ ମୁଣ୍ଡରେ ପୂରେଇ ବିକ୍ରମାଦିତ୍ୟ ରାଜ୍ୟ ଛାଡ଼ିଲେ, ପରିବାର ଛାଡ଼ିଲେ, ରାଜ୍ୟର ମୋହ ଛାଡ଼ିଲେ, କିଛି ଦିନ ପାଇଁ ଚାଲିଗଲେ ତୀର୍ଥ ଭ୍ରମଣ କରିବା ପାଇଁ। ଏ ତୀର୍ଥ ଭ୍ରମଣ କଲା ବେଳେ ଯେଉଁ ଯେବେ ଫେରିବା ସମୟ ହେଲା, ଫେରିବା ବେଳେ ରାଜା ଫେରୁଛନ୍ତି ନିଜ ରାଜ୍ୟ ଉଦ୍ଦେଶ୍ୟରେ। ସେତେବେଳକୁ 6 ମାସ ବର୍ଷେ ବିତିଗଲାଣି। ଫେରିଲା ବେଳେ ଦେଖିଲେ ଗୋଟିଏ ଘର ବାଟ ଦେଇକି ଆସୁଛନ୍ତି, ତ ଛଦ୍ମବେଶରେ ଅଛନ୍ତି ନା କେହି ଚିହ୍ନି ପାରୁନାହାନ୍ତି। ଦେଖିଲେ ଗୋଟିଏ ସ୍ତ୍ରୀଟିଏ ତା ସ୍ୱାମୀକୁ ଖାଇବାକୁ ଦେଉଛି। ତା ସ୍ୱାମୀ ଖାଇ ବସିଛି, ସ୍ତ୍ରୀଟି ବାଢ଼ିକି ଦେଉଛି। ଏମିତି ଦେଲା ବେଳେ ଗୋଟେ କୁଆଟିଏ ବୋବେଇଲା। ସକାଳ ସମୟ, କୁଆଟିଏ ବୋବେଇଲା। ଯେତେବେଳେ କୁଆଟିଏ ବୋବେଇଲା, ଏ ସ୍ତ୍ରୀ ଲୋକଟି ହଠାତ୍ ତା ମୁଣ୍ଡକୁ ବାଡ଼େଇକି ତା ସ୍ୱାମୀ ଆଗରେ କିନି କାନ୍ଦିଲା। କ'ଣ ନା କୁଆ ବୋବେଇଲାଣି, କୁଆ ବୋବେଇଲେ ଅଶୁଭ, ମୁଁ ତ ସତୀ ନାରୀ। ଏ ସ୍ତ୍ରୀଟି କହୁଛି ମୁଁ ତ ସତୀ ନାରୀ, ମୋ ସ୍ୱାମୀଙ୍କ ଉପରେ କାଳେ ବିପଦ ପଡ଼ିବ, ମୁଁ ତ ସହିପାରିବିନି, କୁଆ ବୋବେଇଲା ଅଶୁଭ ହେବ, ମୁଁ ତ ସତୀ ନାରୀ। ଏମିତି ବାରମ୍ବାର ନିଜ ମୁହଁରେ ସିଏ କହୁଥାଏ। ତା ସ୍ୱାମୀ ଖାଲି ଚୁପକି ଖାଉଥାଏ, କିନ୍ତୁ ସ୍ତ୍ରୀଟି କହୁଥାଏ ମୁଁ ସତୀ ନାରୀ, କୁଆ ବୋବେଇଲାଣି, ମୋ ସ୍ୱାମୀ ଉପରେ କାଳେ ବିପଦ ପଡ଼ିବ, ମୁଁ ସତୀ ନାରୀ। ବିକ୍ରମାଦିତ୍ୟ ଚିନ୍ତା କଲେ, କହିଲେ ଆରେ ଯିଏ ସତୀ ସେ କ'ଣ ତା ପାଟିରେ ବାରମ୍ବାର କହି ହୁଏ ମୁଁ ସତୀ ନାରୀ, ପୁଣି ତା ସ୍ୱାମୀ ସାମ୍ନାରେ ଦେଖେଇ ହେଇକି କହୁଛି ମୁଁ ସତୀ ନାରୀ? ନାଇଁ, ଏ ସ୍ତ୍ରୀଟା ନିଶ୍ଚିତ ଅସତୀ। ଯିଏ ସତୀ ସିଏ କେବେ କହେନି। ସାବିତ୍ରୀଙ୍କ ମୁହଁରୁ କେହି ଶୁଣିଛି ସାବିତ୍ରୀ କେବେ କହିଛନ୍ତି ମୁଁ ମହାସତୀ ସାବିତ୍ରୀ ବୋଲି? ନା। ଅନୁସୟା କେବେ କହିଛନ୍ତି ମୁଁ ସତୀ ଅନୁସୟା ବୋଲି? ନା। ଯିଏ ସତୀ ସିଏ ଆପେ ଆପେ ଜଣା ପଡ଼ିଯିବ କିଏ ସତୀ। ସବୁବେଳେ କେବଳ ଧୀର ନମ୍ର ଏବଂ ସ୍ୱାମୀର ସେବା, ଏମାନଙ୍କୁ କୁହାଯାଏ ସତୀ। ଆଉ ସତୀ ନାରୀ କେବେ ଡେଙ୍ଗୁରା ପିଟିକି କହିବନି ମୁଁ ସତୀ, ମୁଁ ସତୀ ବୋଲି। ଜ୍ଞାନୀ ଭକ୍ତବୃନ୍ଦମାନେ, ବାବାମାନେ ଦେଖନ୍ତୁ, ବିକ୍ରମାଦିତ୍ୟ ସେଇଦିନ ସେଇଠି ଲୁଚିକି ରହିଲେ। କହିଲେ ଦିନ ବେଳେ ଯିଏ କହୁଛି ମୁଁ ସତୀ, ମୁଁ ସତୀ, ରାତିରେ ଦେଖିବା, ରାତିରେ ହିଁ ତା ଅସଲ ରୂପ ଜଣାପଡ଼ିବ। ରାତି ପର୍ଯ୍ୟନ୍ତ ବିକ୍ରମାଦିତ୍ୟ ଅପେକ୍ଷା କରିକି ରହିଲେ। ଦେଖନ୍ତୁ, ଯେତେବେଳେ ରାତି ଅଧ ହେଲା, ଏ ସ୍ତ୍ରୀ ଲୋକଟି ତା ଘରୁ ବାହାରିଲା, ତା ସ୍ୱାମୀ ଘର ଭିତରେ ଶୋଇଥାଏ। ହଁ, ଘର ଭିତରୁ ବାହାରିଲା, ଅଣ୍ଟିରେ ପୁଳାଏ କ'ଣ ପୂରେଇଛି, ଚାଲିଲା, ଅନ୍ଧାର ରାତିରେ ଚାଲିଲା। ବିକ୍ରମାଦିତ୍ୟ କହିଲେ ଇଏ ଯାଉଛି କୁଆଡ଼େ? ତା ପଛେ ପଛେ ଚାଲିଲେ। ଦେଖନ୍ତୁ ନର୍ମଦା ନଦୀ, ଏ ନର୍ମଦା ନଦୀ କୂଳରେ ଯାଇକି ପହଞ୍ଚିଲା। ପହଞ୍ଚିବା ପରେ ବିକ୍ରମାଦିତ୍ୟ ଦେଖିଲେ ଗୋଟେ କୁମ୍ଭୀରଟିଏ ସିଆଡ଼ୁ ଆସିକି ସେ କୂଳରେ ଠିଆ ହେଲା। ଏ ସ୍ତ୍ରୀ ଲୋକଟି ଯାଇକି ସେ କୁମ୍ଭୀର ପିଠିରେ ବସିଲା ଏବଂ ଅଣ୍ଟିରେ ଯେଉଁ ନେଇଥିଲା ଏଗୁଡ଼ା ଖାଲି ଶୁଖିଲା ମାଂସ, ଖଣ୍ଡେ ଖଣ୍ଡେ ମାଂସ ପକଉଥାଏ, କୁମ୍ଭୀର ଖାଉଥାଏ, ଆକୁ ନେଇକି ଯାଉଥାଏ। ନଦୀ ଆର ପଟରେ ତା ଜାର ପୁରୁଷ ବିଟ ପୁରୁଷ ଅପେକ୍ଷା କରିଛି। ଇଏ ତା ପାଖକୁ ଗଲା, ପୁଣି କିଛି ସମୟ ପରେ ତା ପାଖରୁ ପୁଣି ସେଇ କୁମ୍ଭୀର ପିଠିରେ ବସି ଏପଟକୁ ଆସିଲା। ବିକ୍ରମାଦିତ୍ୟ ଦେଖୁଥାନ୍ତି, ଆରେ ଏଇ କହୁଥିଲା ରେ ଦିନ ବେଳେ ମୁଁ ସତୀ ବୋଲି। ପୁଣି ସ୍ତ୍ରୀ ଲୋକଟି ଗଲା ତା ଘର ଭିତରେ, ପୁଣି ଘର ଭିତରେ ଭିତରୁ କବାଟ କିଳିକି ରହିଲା। ବିକ୍ରମାଦିତ୍ୟ ମନେ ମନେ ଚିନ୍ତା କଲେ, କାହାକୁ କହିବା? ଗୋଟେ ପଦ ମନେ ପଡୁନି ଆଜ୍ଞା। ବାରି ନୁହେଁ ନାରୀ ମନରେ ନାଗରି, ବାରି ନୁହେଁ ନାରୀ ମନ। ନାରୀର ମନଟାକୁ ବାରି ପାରିବେନି ଆପଣ। ବାରି ନୁହେଁ ନାରୀ ମନରେ ନାଗରି, ବାରି ନୁହେଁ ନାରୀ ମନ। କେବେ କେହି ବି ନାରୀର ମନଟାକୁ ଠଉରେଇ ପାରିବେନି। ବିକ୍ରମାଦିତ୍ୟ ଚିନ୍ତା କଲେ, ଆରେ ହେ, ଇଏ ଏଇକ୍ଷିଣା ଦିନ ବେଳେ ଯିଏ କହୁଥିଲା ସ୍ୱାମୀଙ୍କ ଆଗରେ ମୁଣ୍ଡ ପିଟି ମୁଁ ସତୀ ମୁଁ ସତୀ ବୋଲି, ଦେଖ ତା ଅସଲ ରୂପ। ଦେଖିଲେ, ଦେଖି ସାରିବା ପରେ ଫେରିଲେ। ଯେତେବେଳେ ନିଜ ରାଜ୍ୟର ସୀମାରେ ଆସିକି ପହଞ୍ଚିଲେ, ଅନେଇଲେ ଅନ୍ଧକାର ହେଇ ଆଇଲାଣି ନା, ସନ୍ଧ୍ୟା ହେଇ ଆଇଲାଣି। ଅନେଇଲେ ଚାରିଆଡ଼େ, ଦେଖିଲେ ଗୋଟିଏ ଘର ଭିତରୁ କଇଁ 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 ହେଇକି କାନ୍ଦଣା ଶୁଭୁଛି। କହିଲା କ'ଣ ଗୋଟେ କାନ୍ଦଣା ଶୁଭୁଛି? ଆରେ ଏଇଟା ତ ମୋ ରାଜ୍ୟ, ମୋ ରାଜ୍ୟ ତ ଏଇଠୁ ଆରମ୍ଭ, ଇଏ ତ ମୋ ରାଜ୍ୟରେ, କ'ଣ ଗୋଟେ କଇଁ କଇଁ ଶୁଭୁଛି। ପାଖକୁ ଗଲେ, ଦେଖିଲେ ଘର ଭିତରେ ଜଣେ ବ୍ରାହ୍ମଣ ବସି କାନ୍ଦୁଛି। ବିକ୍ରମାଦିତ୍ୟ ପଚାରିଲେ, ଆପଣ କିଏ, କାନ୍ଦୁଛନ୍ତି କାହିଁକି? ଏ ବ୍ରାହ୍ମଣ କହିଲେ, କହିଲା ନାଇଁ ବାପା, ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ, ମୋ ଭାଗ୍ୟ ତ ସେଇଆ। ଆଉ ନାଇଁ କ'ଣ ହେଇଛି କହନ୍ତୁ। ବ୍ରାହ୍ମଣ କହିଲେ, କାହିଁ ପଚାରୁଛନ୍ତି ଆଜ୍ଞା, ଆମ ରାଜ୍ୟର ନାଁ ହେଉଛି ଉଜ୍ଜ୍ୱଳ ନଗର। ଏ ଉଜ୍ଜ୍ୱଳ ନଗରର ରାଜା ଥିଲେ ମହାପ୍ରତାପଶାଳୀ ରାଜା ବିକ୍ରମାଦିତ୍ୟ। ଜାଣିନି ବାବା, ଆଜିକି 6 ମାସ ବର୍ଷେ ହେଲା କୁଆଡ଼େ ଆମ ରାଜା ଚାଲିଗଲେ। ଗଲା ପରେ ଆମ ରାଜ୍ୟ ହେଇଗଲା ଅରାଜକ। ଏ ବ୍ରାହ୍ମଣ କହୁଛି ଆମ ରାଜ୍ୟ ଅରାଜକ ହେଇଗଲା, କେହି ରାଜା ହେଲେନି। ଏତିକି ବେଳେ ଗୋଟେ ରାକ୍ଷସ ଆସିକି ପହଞ୍ଚିଲା। ଏ ରାକ୍ଷସ ସମସ୍ତଙ୍କୁ ଖାଇଦେବ ବୋଲି କହିଲା, କିନ୍ତୁ ଚିନ୍ତା କଲେ ସମସ୍ତେ କ'ଣ କରିବା। ରାକ୍ଷସ କହିଲା ଗୋଟିଏ ବାଟ ଅଛି, କ'ଣ ନା ତମମାନଙ୍କ ଭିତରୁ ଜଣେ କିଏ ପ୍ରତ୍ୟେକ ଦିନ ରାଜା ହବ, ପ୍ରତିଦିନ ଜଣେ ହବ ରାଜା। ଯିଏ ରାଜା ହବ, ଏ ରାକ୍ଷସ କହିଲା ମୁଁ ତାକୁ 4 ପ୍ରହରରେ 4ଟା ପ୍ରଶ୍ନ ପଚାରିବି, ଯଦି ସିଏ ଉତ୍ତର ଦେଇଦେଲା ତ ମୁଁ ଏ ରାଜ୍ୟ ଛାଡ଼ିକି ପଳେଇବି, ଯଦି ଉତ୍ତର ନଦେଲା ଯିଏ ରାଜା ହେଇଥିବ ମୁଁ ତାକୁ ହିଁ କେବଳ ଖାଇବି, ନଚେତ୍ ଦିନକୁ ସମସ୍ତଙ୍କୁ ମାରିକି ଖାଇବି। ତେଣୁ ଆମେ ପ୍ରତ୍ୟେକ ଦିନ ପାଳି କରି ଜଣକୁ ପଠାଉ, ଯେଉଁ ଜଣକୁ ପଠାଉ ସେ ଜଣକ ହୁଏ ରାଜା। ଗୋଟେ ରାତି ପାଇଁ ରାଜସିଂହାସନରେ ବସିବ, ରାଜା ହେବ, ଏବଂ ରାକ୍ଷସ ଆସିକି ପହଞ୍ଚିବ ପ୍ରଥମ ପ୍ରହରାରେ। ପ୍ରଥମ ପ୍ରହରାରେ 4ଟି ପ୍ରଶ୍ନ ପଚାରିବ, ଦ୍ୱିତୀୟ ପ୍ରହରାରେ 4ଟି ପ୍ରଶ୍ନ, ତୃତୀୟ ପ୍ରହରାରେ 4ଟି ପ୍ରଶ୍ନ, ଚତୁର୍ଥ ପ୍ରହରାରେ ଗୋଟିଏ ପ୍ରଶ୍ନ, ଏତିକି ପଚାରିବ। ଯିଏ ଉତ୍ତର ଦେଇପାରିଲା, କେହି ତ ଉତ୍ତର ଦେଇପାରନ୍ତିନି, ସମସ୍ତଙ୍କୁ ରାକ୍ଷସ ଖାଏ। ଆଜି ମୋ ପାଳି ପଡ଼ିଛି, ମୁଁ ଆଜି ରାଜା ହେବି, ଯିଏ ରାଜା ହେବ ସିଏ ମରିବ, ମୁଁ ଆଜି ରାଜା ହେବି। ସେଇଥିପାଇଁ ମନ ଦୁଃଖ, ଆଜି ମୋର ଶେଷ ଦିନ, କେତେ ଲୋକ ମଲେଣି, କେତେ ଲୋକଙ୍କୁ ଖାଇଲାଣି। ବାପା କାହିଁ କହୁଛ, ମୋ ଭାଗ୍ୟ ତ ସେଇଆ, ଆମ ରାଜା ଚାଲିଯିବା ପରେ ଆମର ତ ସବୁକିଛି ସରିଗଲା, ଆଉ କ'ଣ ଅଛି, ଆଉ କ'ଣ ଅଛି। ରାଜା ବିକ୍ରମାଦିତ୍ୟ କହିଲେ, ହେ ବ୍ରାହ୍ମଣ ଦେବତା, ଆଜି ଆପଣ ଯିବେନି ରାଜା ହେବାକୁ, ଆଜି ମୁଁ ଯିବି। ବ୍ରାହ୍ମଣ କହିଲେ, ନାଇଁ ବାବା, ତମେ କାହିଁ ନିଜ ଜୀବନକୁ ବିପନ୍ନ କରିବ। କହିଲା କିଛି ହେବନି, ଆଜି ମୁଁ ଯିବି। ମୁଁ ରାଜା ହେଇକି ଯିବି, ମୁଁ ରାକ୍ଷସର ସାମ୍ନା କରିବି, ତମେ ଘରେ ରୁହ। କହିଲା ହଉ ଆଜ୍ଞା। ବିକ୍ରମାଦିତ୍ୟ ବାହାରିଲେ ରାଜା ହେବା ପାଇଁ ଯିବେ। ଦେଖନ୍ତୁ କ'ଣ ହେଲା, ଉତ୍ତର ଦେଲେ ନା ବିକ୍ରମାଦିତ୍ୟ ମରିଗଲେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାଜା ବିକ୍ରମାଦିତ୍ୟ ରାଜା ହେଇକି ବସିଛନ୍ତି। ରାକ୍ଷସର ଆସିବା ସମୟ ହେଇଗଲା। ପ୍ରଥମ ପ୍ରହର କିଳିକିଳା ନାଦ, ଭୟଙ୍କର ରାବ କରି ବିରାଟକାୟ ରାକ୍ଷସ ଆସିକି ପହଞ୍ଚିଗଲା। ଯିଏ ରାଜା ହବ ତାକୁ ପ୍ରଶ୍ନ ପଚାରିବ। ଏ ରାକ୍ଷସ ଆସିକି ପହଞ୍ଚିଲା, କହିଲା ତୁ ହେଇଛୁ ରାଜା? ବିକ୍ରମାଦିତ୍ୟ କହିଲେ ହଁ। ପ୍ରଶ୍ନ ପଚାରିବି, ଉତ୍ତର ଦବୁ? କହିଲା ହଁ ପଚାର। ରାକ୍ଷସର ପ୍ରଶ୍ନ ପ୍ରଥମ, ରାତିଟା 4 ପ୍ରହର ନା, 4 ପ୍ରହରରେ 4ଟା ପ୍ରଶ୍ନ 4 ଥର ପଚାରିବ। ପ୍ରଥମ ପ୍ରହରରେ ପଚାରୁଛି କ'ଣ? କହିଲା କୁହ ରାଜା, ଆକାଶଠୁ ଉଚ୍ଚ କିଏ? ଦ୍ୱିତୀୟ, ଭୂମିଠାରୁ ଗରୁ କିଏ? ତୃତୀୟ, ପବନଠୁ ଚଞ୍ଚଳ କିଏ? ଚତୁର୍ଥ, ତୃଣ ମାନେ ଘାସ ଠାରୁ, ତୃଣ ଠାରୁ ନୀଚ କିଏ? କୁହ। ରାଜା ଅନେଇଲେ ରାକ୍ଷସ ମୁହଁକୁ। କହିଲା ଏଇ ପ୍ରଶ୍ନ? କହିଲା ହଁ, ଏଇଟା ପ୍ରଥମ ପ୍ରହରାର ପ୍ରଶ୍ନ। ଆରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ରାଜା ହେଇଛନ୍ତି ସବୁ ପ୍ରଥମ ପ୍ରହରାରୁ ମୁଁ ଖାଇଛି। ପ୍ରଥମ ପ୍ରହରାର ଉତ୍ତର କେହି ଦେଇପାରିନାହାନ୍ତି। ତୁ ଦେ ରାଜା ପ୍ରଥମ ପ୍ରହରାର ପ୍ରଶ୍ନର ଉତ୍ତର। କହିଲା କ'ଣ ପ୍ରଥମ ପ୍ରଶ୍ନ? ନା ଆକାଶଠୁ ଉଚ୍ଚ କିଏ? ରାଜା ହସିଲେ, କହିଲେ ଆକାଶଠୁ ଉଚ୍ଚ ହେଲେ ବାପା, ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରୀ ପ୍ରତିମା ପନ୍ରେ ପ୍ରିୟନ୍ତେ ସର୍ବଦେବତା। ରାକ୍ଷସ କହିଲା ଠିକ ଅଛି। ତାପରେ ଭୂମିଠାରୁ ଗରୁ କିଏ? ମାନେ ପୃଥିବୀଠୁ ଗରୁ, ପୃଥିବୀଠୁ ଓଜନ କିଏ? ରାଜା ହସିଲେ, କହିଲେ ଶୁଣ, ଭୂମୌ ଗରୀୟସୀ ମାତା, ସ୍ୱର୍ଗେ ଦୁସ୍ତର ପିତା, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭୂମିଠାରୁ ଗରୁ ହଉଛି ମା। ରାକ୍ଷସ କହିଲା ଠିକ ଅଛି। ପବନଠୁ ଚଞ୍ଚଳ କିଏ? ରାଜା କହିଲେ ପବନଠୁ ଅଧିକ ଚଞ୍ଚଳ କିଏ? ଭାଗବତରେ ଲେଖା ଅଛି, ସ୍ୱଭାବେ ଏ ମନ ଚଞ୍ଚଳ, କେବେ ହେ ନୁହଁ ନିଶ୍ଚଳ। ଆଜ୍ଞା ଦେଖନ୍ତୁ, ପବନ ଠାରୁ ଅଧିକ ଚଞ୍ଚଳ ହଉଛି ମନ। ମନଠୁ ଚଞ୍ଚଳ କେହି ନାହାନ୍ତି। ରାକ୍ଷସ କହିଲା ଠିକ ଅଛି। ଚତୁର୍ଥ ପ୍ରଶ୍ନ କ'ଣ? ତୃଣ ଠାରୁ ବା ଘାସ ଠାରୁ ନୀଚ କିଏ? ରାଜା କହିଲେ ଭିକ୍ଷୁକ, ଯିଏ ଭିକ୍ଷା ମାଗେ ସିଏ ଘାସ ଠାରୁ ନୀଚ, ତାର ସମ୍ମାନ ନଥାଏ। ରାକ୍ଷସ ବୁଲି ପଡ଼ିଲା, ଚାଲିଗଲା। ମାନେ ପ୍ରଥମ ପ୍ରହରାର ପ୍ରଶ୍ନର ଉତ୍ତର ଠିକ ହେଇଗଲା। ରାଜା ଅପେକ୍ଷା କଲେ ଦ୍ୱିତୀୟ ପ୍ରହରାକୁ, ଦେଖାଯାଉ। ଦ୍ୱିତୀୟ ପ୍ରହରାକୁ ପୁଣି ରାକ୍ଷସ ଆସି ପହଞ୍ଚିଗଲା। କହିଲା ହେ ରାଜା, ଦ୍ୱିତୀୟ ପ୍ରହର ପଚାରୁଛି। କହିଲା ହଁ ପଚାରନ୍ତୁ। ପ୍ରଥମ ପ୍ରଶ୍ନ, କି କାର୍ଯ୍ୟ କଲେ ଧର୍ମ ହୁଏ? ଦ୍ୱିତୀୟ, କି କାର୍ଯ୍ୟରେ ଧର୍ମ ପ୍ରବର୍ତ୍ତିତ ହୁଏ? ତୃତୀୟ, କି କାର୍ଯ୍ୟରେ ଧର୍ମ ସ୍ଥିର ହୁଏ? ଚତୁର୍ଥ, କି କାର୍ଯ୍ୟରେ ଧର୍ମ ନଷ୍ଟ ହୁଏ? କୁହ। ରାଜା କହିଲେ ବାহ, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧଂ ଦଶକଙ୍ଗ ଧର୍ମ ଲକ୍ଷଣ। ରାଜା ମନେ ମନେ କହିଲେ ଆଚ୍ଛା, ପ୍ରଥମ କ'ଣ ନା କି କାର୍ଯ୍ୟ କଲେ ଧର୍ମ ହୁଏ? ରାଜା କହିଲେ ଦୟା କଲେ ଧର୍ମ ହୁଏ, ଦୟାରୁ ଧର୍ମର ଜନ୍ମ ହେଇଥାଏ। ଯଦି ପ୍ରାଣୀଠାରେ ଦୟା ଭାବ ଥିବ ତାହେଲେ ସେଇଠୁ ଧର୍ମ ହିଁ ଉତ୍ପନ୍ନ ହେଇଥାଏ। କଲା ଗଲା। ଦ୍ୱିତୀୟ, କି କାର୍ଯ୍ୟରେ ଧର୍ମ ପ୍ରବର୍ତ୍ତିତ ହୁଏ? ନା ସତ୍ୟରେ ଧର୍ମ ପ୍ରବର୍ତ୍ତିତ ହୁଏ। ଠିକ ଅଛି। ତୃତୀୟ, କି କାର୍ଯ୍ୟରେ ଧର୍ମ ସ୍ଥିର ହୁଏ? ନା କ୍ଷମାରେ ଧର୍ମ ସ୍ଥିର ହୁଏ, କ୍ଷମା ଗୁଣରେ। କି କାର୍ଯ୍ୟରେ ଧର୍ମ ନଷ୍ଟ ହେଇଥାଏ? ନା ଲୋଭରୁ ଧର୍ମର ନଷ୍ଟ ହେଇଥାଏ। ଠିକ ଅଛି। ରାକ୍ଷସ ବୁଲି ପଡ଼ିଲା, ଚାଲିଗଲା, ଗଲା ଦୁଇଟି ପ୍ରହର। ଯେତେବେଳେ ତୃତୀୟ ପ୍ରହର ଆସିକି ହୁଏ, ରାକ୍ଷସ ଆସିକି ପହଞ୍ଚିଗଲା। ହେ ରାଜନ, ତୃତୀୟ ପ୍ରହରାର ପ୍ରଶ୍ନ। କହିଲେ ପଚାରନ୍ତୁ। ପଚାରିଲେ, ପ୍ରଥମ, ମହାରାଜ କାହାକୁ କହନ୍ତି? ଦ୍ୱିତୀୟ, ବୈତରଣୀ ନଦୀ କିଏ? ତୃତୀୟ, କାମଧେନୁ କାହାକୁ କହନ୍ତି? ଚତୁର୍ଥ, ମନ କେଉଁଥିରେ ଶାନ୍ତି ହୁଏ କୁହ। ରାଜା ଉତ୍ତର ଦେଲେ, କହିଲେ ଶୁଣ, ଯିଏ ଧର୍ମରେ ସତ୍ୟରେ ନ୍ୟାୟରେ ରାଜ୍ୟ ପାଳନ କରେ ତାକୁ ମହାରାଜା କହନ୍ତି। ହଁ। ଦ୍ୱିତୀୟ, ବୈତରଣୀ ନଦୀ କିଏ? ନା ମଣିଷର ଆଶା ହେଉଛି ବୈତରଣୀ ନଦୀ। ବୈତରଣୀ ଆଶାକୁ ଆଶା ବୈତରଣୀ ମନୋରଥ ଜଳ। ଆଶାର ଯେମିତି ପୂର୍ଣ୍ଣତା ନାହିଁ ବୈତରଣୀର, ସେମିତି ଶେଷ ନାହିଁ, ପୂର୍ଣ୍ଣତା ନାହିଁ। ଆଶାକୁ ବୈତରଣୀ ନଦୀ କୁହାଯାଏ। ଠିକ ଅଛି। କାମଧେନୁ କାହାକୁ କହନ୍ତି? ନା କାମଧେନୁ ହେଉଛି ବିଦ୍ୟା। ବିଦ୍ୟାକୁ କହନ୍ତି କାମଧେନୁ। କାରଣ ବିଦ୍ୟା ନାମ ନରସ୍ୟ ରୂପମ ଅଧିକମ ପ୍ରଚ୍ଛନ୍ନମ ଗୁପ୍ତ ଧନ, ବିଦ୍ୟା ଭୋଗକାରୀ ଯଶ ସୁଖକାରୀ, ବିଦ୍ୟା ଗୁରୁଣାମ ଗୁରୁ। ବିଦ୍ୟା ହେଲା କାମଧେନୁ। କାମଧେନୁଠୁ ଯେତେ କ୍ଷୀର ଦୁହୁଁଥିଲେ ଯେମିତି ସରେନି, ବିଦ୍ୟା ଯେତେ ପଢ଼ିଲେ ମଧ୍ୟ ପାଠରେ କେବେ ପୂର୍ଣ୍ଣତା ଆସେନି। ତେଣୁ ବିଦ୍ୟାକୁ କୁହାଯାଏ କାମଧେନୁ। ଠିକ ଅଛି। ମନ କେଉଁଥିରେ ଶାନ୍ତ ହୁଏ? ରାଜା କହିଲେ, ମନ ଶାନ୍ତ ହେବାର ବାଟ ହେଉଛି ଗୋଟିଏ। କ'ଣ? ଯଦି ମଣିଷର ଆତ୍ମା ଶାନ୍ତି ହେଇଗଲା ତାହେଲେ ବଳେ ବଳେ ମନ ଶାନ୍ତି ହେଇଯିବ। ଆତ୍ମା ସହିତ ମନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତେଣୁ ଆତ୍ମାକୁ ଆଗେ ଶାନ୍ତ କରିଦିଅନ୍ତୁ, ମନ ଆପେ ଆପେ ଶାନ୍ତ ହେଇଯିବ। ରାକ୍ଷସ ବୁଲି ପଡ଼ିଲା, ଚାଲିଗଲା। ରାଜା ଚିନ୍ତା କଲେ, ତୃତୀୟ ପ୍ରହରା ଗଲା। ତୃତୀୟ ପ୍ରହରାରେ 9 4 3 12ଟି ପ୍ରଶ୍ନ ସିଏ ପଚାରି ସାରିଛି ଏବଂ 12ଟି ପ୍ରଶ୍ନର ଉତ୍ତର ପାଇସାରିଛି। ଚତୁର୍ଥ ପ୍ରହରାରେ ଗୋଟିଏ ପ୍ରଶ୍ନ ପଚାରିବ। କ'ଣ ସେ ପ୍ରଶ୍ନ ଦେଖିବା। ଆସୁ ସେ ରାକ୍ଷସ। ଚତୁର୍ଥ ପ୍ରହରା ରାତ୍ରି ପାହି ପାହି ଆସିଲାଣି। ରାକ୍ଷସ ଆସିକି ପହଞ୍ଚିଲା। କହିଲା, ହେ ରାଜନ, 3ଟା ପ୍ରହରାର ଉତ୍ତର ଦେଇଦେଲ ବୋଲି ଭାବୁଛ କି ତମେ ଚତୁର୍ଥ ପ୍ରହରର ଉତ୍ତର ଦେଇଦେବ? ନା, ପ୍ରଶ୍ନ ପଚାରୁଛି, ଉତ୍ତର ଦିଅ। ଚତୁର୍ଥ ପ୍ରହରାର ପ୍ରଶ୍ନ, ଆଉ ଏଇଟା ହେଉଛି ସବୁଠୁ ଗୁପ୍ତ ଏବଂ କଷ୍ଟ ପ୍ରଶ୍ନ, କୁହ। ରାଜା କହିଲେ, କ'ଣ ପଚାରୁଛି ଦେଖି। ରାକ୍ଷସ ପଚାରିଲା, କହିଲା, ଦିବା କାକ ରୁଦା ଦେଭୀତା। ରାଜା କହିଲେ, ଓହୋ, ମୁଁ ଯୋଉଟା ଦେଖିକି ଆସିଥିଲି ଇଏ ସେଇ ପ୍ରଶ୍ନ ପଚାରୁଛି। ମାନେ ଦିବସରେ କୁଆ ବୋବେଇଲେ ଭୀତତ୍ରସ୍ତା ବା ଭୟଭୀତା ଯୋଉ ନାରୀ ହୁଏ, ଦିବା କାକ ରୁଦାଦେ ଭୀତା। ତା ତଳ ଚରଣ ଶ୍ଲୋକ ରାଜା କହିଲେ, କହିଲେ ରାତ୍ରଉ ତରତି ନର୍ମଦା। ରାକ୍ଷସ ଆଶ୍ଚର୍ଯ୍ୟ ହେଇଗଲା। ପୁଣି ପଚାରିଲା, କହିଲା ତସ୍ୟ ସନ୍ତି ଜଳେ ଗ୍ରାହା। ରାଜା କହିଲେ ଆଉ ଗୋଟିଏ ଧାଡ଼ି, ମର୍ମଜ୍ଞା ଶୈବ ସୁନ୍ଦରୀ। ଅର୍ଥ, ଦିବସରେ କୁଆ ବୋବେଇଲେ ଯୋଉ ନାରୀ ଭୀତତ୍ରସ୍ତା ହେଇଯାଏ, ଭୟଭୀତା ହେଇଯାଏ, ରାକ୍ଷସର ପ୍ରଶ୍ନ ଥିଲା। ରାଜା କହିଲେ, ରାତ୍ରଉ ତରତି ନର୍ମଦା। ସେଇ ନାରୀ ଯିଏ ଦିବସରେ କୁଆ ବୋବେଇବା ଦ୍ୱାରା ମୁଁ ସତୀ ନାରୀ କହି ସ୍ୱାମୀଙ୍କ ଉପରେ ବିପଦ ଆସିବ ବୋଲି ଭାବି ଯିଏ ଡରି ଯାଇଥାଏ, ସେ ନାରୀ ରାତି ଅଧରେ ନର୍ମଦା ନଦୀ ମଧ୍ୟ ପାର ହେଇକି ପଳାଏ। ରାକ୍ଷସ ପୁଣି ପଚାରିଲା, କହିଲା ତସ୍ୟ ସନ୍ତି ଜଳେ ଗ୍ରାହା। ନର୍ମଦା ନଦୀରେ ତ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ସିଏ ଗଲା କେମିତି? ରାଜା କହିଲେ, ମର୍ମଜ୍ଞା ଶୈବ ସୁନ୍ଦରୀ। ସେ ସୁନ୍ଦରୀ ସେ ମର୍ମ ସେ କଥା ଜାଣିଛି ବୋଲି ତା ଅଣ୍ଟିରେ ପୁଳାଏ ଶୁଖିଲା ମାଂସ ନେଇକି ଯାଇଥିଲା। ଖଣ୍ଡେ ଖଣ୍ଡେ ମାଂସ ପକେଇ ପକେଇ ଗଲା। ଯେତେବେଳେ ଉତ୍ତର ଗୁଡ଼ିକ ସବୁ ପାଇଗଲା, ରାକ୍ଷସ ଅନେଇଲା, କହିଲା ସତ କହିଲ ତମେ କିଏ? ଏ ରାଜା କହିଲେ ମୁଁ ହେଉଛି ବିକ୍ରମାଦିତ୍ୟ। ରାକ୍ଷସ ଏଠି ହାତ ଯୋଡ଼ିଲା, କହିଲା ହେ ରାଜନ, ମୁଁ ତମ ରାଜ୍ୟର ବହୁତ ଲୋକଙ୍କୁ ଖାଇସାରିଛି, ଆଉ ନୁହଁ, ତମେ ନଥିଲ ତ ସେଇଥିପାଇଁ, ତମେ ତ ଆସିଗଲଣି, ମୁଁ ଚାଲି ଯାଉଛି ଏଥର। ଏତିକି କହି ରାକ୍ଷସ ବିକ୍ରମାଦିତ୍ୟଙ୍କୁ ଆଶୀର୍ବାଦ କଲା, କଲ୍ୟାଣ କରି ଚାଲିଗଲା ରାକ୍ଷସ। ଏମିତିଆ ରାଜା ଥିଲେ ବିକ୍ରମାଦିତ୍ୟ। ଜ୍ଞାନୀ ଭକ୍ତ ବୃନ୍ଦମାନେ ମନେ ରଖିବେ, ବିକ୍ରମାଦିତ୍ୟଙ୍କ ଭଳି ରାଜା ଆଉ କଳିଯୁଗରେ ମିଳିବେନି ଆଜ୍ଞା। ସତ, ଏତେ ଧର୍ମପରାୟଣ, ଏତେ ନ୍ୟାୟବାନ, ଏତେ ଜ୍ଞାନୀ, ଏତେ ତତ୍ତ୍ୱଦର୍ଶୀ ରାଜା ବିକ୍ରମାଦିତ୍ୟ। ଯେତେବେଳେ ରାକ୍ଷସ ଚାଲିଗଲା, ତା ପରଦିନ ସକାଳୁ ରାଜ୍ୟବାସୀ ଆସି ଯେତେବେଳେ ଚାହିଁ ଦିଅନ୍ତି, ତାଙ୍କ ରାଜା ଫେରି ଆସିଛନ୍ତି। ଆନନ୍ଦ ଉତ୍ସବ ମୁଖରିତ ହେଇଗଲା ରାଜ୍ୟ, ଆମ ରାଜା ଫେରି ଆସିଛନ୍ତି। ବିକ୍ରମାଦିତ୍ୟ ନିଜ ରାଜ୍ୟକୁ ଯେଉଁ ଉଜ୍ଜ୍ୱଳ ରାଜ୍ୟରେ ଶାସନ କରୁଥିଲେ, ଏ ରାଜ୍ୟକୁ ରାମରାଜ୍ୟ ବୋଲି ଲୋକ କିଛି କହିଲେ। କାରଣ ରାମଙ୍କ ରାଜ୍ୟରେ ଯେମିତି ଅଭାବ ଅସୁବିଧା ନଥିଲା, ବିକ୍ରମାଦିତ୍ୟଙ୍କ ରାଜ୍ୟରେ ସେମିତି ଅଭାବ ଅସୁବିଧା ନଥିଲା। ହଁ ଆଜ୍ଞା ସତ, ବିକ୍ରମାଦିତ୍ୟଙ୍କ ପରି ଜ୍ଞାନୀ ହୁଅନ୍ତୁ, ଧୈର୍ଯ୍ୟଶୀଳ ହୁଅନ୍ତୁ, ତେବେ ସିନା ଆପଣମାନେ ସଂସାରରେ ନାଁ କରିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। କିଛି କିଛି ଲୋକ ଅଛନ୍ତି ଚିଡ଼ଚିଡ଼ା ସ୍ୱଭାବର, ଟିକେ ଟିକେ କଥାରେ ରାଗିଯାଆନ୍ତି, ଘରେ ବହୁତ ବିରକ୍ତ ହୁଅନ୍ତି, ବାହାରେ ମଧ୍ୟ ରାଗ ତାଙ୍କର ପ୍ରକାଶ ପାଏ। ଏଇଭଳି ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି, କ୍ରୋଧଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଛୋଟିଆ କାମ କରନ୍ତୁ। କ'ଣ? ପ୍ରତ୍ୟେକ ଦିନ ଦିନରେ ଅତି କମରେ 5 ଥର ନିଜ ଗୋଡ଼କୁ ଧୁଅନ୍ତୁ। 5 ଥର ଅତି କମରେ ନିଜ ପାଦ ଧୁଅନ୍ତୁ, ଗୋଡ଼ ଧୁଅନ୍ତୁ 5 ଥର। ଦେଖିବେ ଧୀରେ ଧୀରେ କ୍ରୋଧଟା ଶାନ୍ତ ହେଇଯିବ ନିଶ୍ଚିତ। ଏହା କଲେ ମଙ୍ଗଳ ହେବ।